ଦେଖନ୍ତୁ, ଇଏ ସବୁବେଳେ ତ ଆପଣ ଦେଖୁଛନ୍ତି, ଆମେ ଯେଉଁଠିକି ଯାଇକି ବି ନ୍ୟୁଜ୍ କରୁଛୁ ଏବଂ ଲୋକଙ୍କର ସମସ୍ୟାକୁ ଦେଖାଉଛୁ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କୋଣ ଅନୁକୋଣରେ ଆଜ୍ଞା ସମସ୍ୟା ରହିଛି। ଆଜି ଏଇଠି ଏଇ ଯେଉଁ ରାତିରେ ଆମେ ଆଜିକି ଏଇଠି ପହଞ୍ଚିଥିଲୁ, ଇଏ ହେଉଛି ଫାଲପାଜୁ ଅଞ୍ଚଳ। ଏଇ ଅଞ୍ଚଳରେ ବହୁତ ସ୍ୱାଭିମାନୀ ଏବଂ ସରଳ ବିଶ୍ୱାସର ଲୋକ ରହୁଛନ୍ତି। ଆଉ ଏଇଠି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏବଂ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଲା, ଏଇଠି ଗୋଟେ ଆଜ୍ଞା ଟ୍ରେନ୍ ଲାଇନ୍ ଯାଉଛି, ଯାହା ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଆପଣ ଜାଣିଥିବେ, ବିଗତ ଦିନରେ ଦଶପଲ୍ଲାକୁ ଗୋଟେ ଯେଉଁ ସ୍ୱପ୍ନ ଥିଲା ଟ୍ରେନ୍ ଆସିବା ପାଇଁ, ଟ୍ରେନ୍ ଆସିଛି। କିନ୍ତୁ ଏଠି ଯେଉଁ ଟ୍ରେନ୍ ଆସିଛି, ଆଙ୍କର ଯେଉଁ ଯିବା ଆସିବା ବାଟ ରହିଛି ସେଇପଟେ ଟ୍ରେନ୍ ଲାଇନ୍ ଯାଉଛି। ତ ଏମାନଙ୍କର ସମସ୍ତଙ୍କର ଅଭିଯୋଗ ଅଛି, ସମସ୍ତଙ୍କର ସେଠି ଯିବା ଆସିବା ରାସ୍ତା ପାଖାପାଖି 100ରୁ 200 ଲୋକ ପ୍ରତ୍ୟେକ ଦିନ ସେଇ ରୋଡ଼ରେ ଯାଉଛନ୍ତି ଏବଂ ସେଠି ଗୋଟେ ହାଟ ମଧ୍ୟ ଅଛି। କିନ୍ତୁ ଯଦି ତାଙ୍କ ପାଇଁ ଗୋଟେ ବ୍ରିଜ୍ ଆଉ ତାଙ୍କ ପାଇଁ ଯଦି ରେଲୱେ ଫାଟକ ନ କରାଯିବ, ତାହେଲେ ଆଗାମୀ ଦିନରେ ତାଙ୍କର ଗମନାଗମନ ହୋଇପାରିବନି ଏବଂ ତାଙ୍କର ଯେଉଁ ଜୀବନ ଜୀବିକା ରହିଛି ତାହା ମଧ୍ୟ ଗୋଟେ ବାଧାପ୍ରାପ୍ତ ହେବ। ଏବଂ ଆଉ ଗୋଟେ ସମସ୍ୟା ରହିଛି, ସବୁ ଜାଗାରେ ଏଇଠି ପାଣି। ତ ଗୋଟାଏ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ଠିକ୍ସେ ବି ଆପଣ ଦେଖିବେ 5, 6 ଥର, 10 ଥର, 15 ଥର ଟ୍ୟୁବୱେଲ୍କୁ ହଲିଲା ପରେ ପାଣି ଆସିବ। ତ ଏମାନେ ସେ ପାଣିକୁ ୟୁଜ୍ କରୁଛନ୍ତି, କିନ୍ତୁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ବିଧାୟକ ସମସ୍ତଙ୍କୁ ଗୁହାରି କରୁଛନ୍ତି, କିନ୍ତୁ କେହି ଶୁଣିପାରୁନାହାନ୍ତି। ସେଥିପାଇଁ ଏମାନଙ୍କର ବି ଡିମାଣ୍ଡ ଏଠି ରହିଛି ଗୋଟେ ବଡ଼ ସମସ୍ୟା କି ଗୋଟେ ପାଣି ଟ୍ୟୁବୱେଲ୍ର ବ୍ୟବସ୍ଥା କରାଯାଉ, ତା ସହିତ ସୋଲାର ସିଷ୍ଟମ୍ ହେଉ କି ଆଙ୍କୁ ଘରେ ଘରେ ଟ୍ୟାପ୍ କେମିତି ଦିଆଯିବ। ତେଣୁ ଗାଁ ଅନ୍ଧାର ତ ଏଇଟା ସବୁ ଜାଗାରେ ରହିଛି। ଘରକୁ ସିନା ଗୋଟେ ଗୋଟେ ଟ୍ୟୁବ୍ ବଲ୍ ସେମାନେ ଜାଳୁଛନ୍ତି, କିନ୍ତୁ ଯେତେବେଳେ ଆପଣ ଗୋଟେ ଗାଁକୁ ଯିବେ, ଆରମ୍ଭରୁ ଆପଣ ଦେଖିବେ ପୁରା କିଟକିଟ ଅନ୍ଧାର ହେଇକି ରହୁଛି। ଇଏ ତ ସବୁଠୁ ଗୋଟେ ବଡ଼ ସମସ୍ୟା। ଆଉ ଏଇଠି ମଧ୍ୟ ବହୁତ ଲୋକଙ୍କର ଏଇଠି ଅଛି ଭତ୍ତା ପାଇବାର, ସେମାନେ ଯୋଗ୍ୟ ହିତାଧିକାରୀ। ସେମାନଙ୍କୁ ପାଖାପାଖି 65ରୁ 67 ବର୍ଷ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ଭତ୍ତା ମିଳୁନି। ଇଏ ସବୁଠୁ ଗୋଟେ ଲଜ୍ଜାଜନକ ଘଟଣା ଏବଂ ନିନ୍ଦନୀୟ ଘଟଣା। ଆଉ ସରକାରଙ୍କ ଯୋଜନା ତ ସାତ ସପନ। ଆପଣ ଦେଖନ୍ତୁ, ଏଇଠି ସମସ୍ୟା ଉପରେ ସମସ୍ୟା। ଆମେ ଯେଉଁ ଗାଁକୁ ବି ଯାଉଛୁ ଏଇ ସମସ୍ୟା ରହୁଛି। ତ ଅନ୍ତତଃ ପକ୍ଷେ ବସୁଧା ଯୋଜନାର ଯେଉଁ ବୋର୍ଡ଼ ମରା ହେଇଛି, ଯେଉଁ ଫଳକ ମରା ହେଇଛି, ବାରମ୍ବାର ମଧ୍ୟ ଆମେ ଗଣମାଧ୍ୟମରେ ଏଇଟା ଦେଖାଉଛୁ, ଲୋକମାନଙ୍କୁ ବି ସଚେତନ କରାଉଛୁ। ଆପଣ ଦେଖିବେ, କନିଷ୍ଠ ଯନ୍ତ୍ରୀଠୁ ଧରିକି ସେଠି 3 3ଟା 4 4ଟା ନମ୍ବର ରହୁଛି। ଆପଣ ଆଜ୍ଞା ତାଙ୍କୁ ଫୋନ୍ କରି କରି ଆପଣ ମରିଯିବେ, କିନ୍ତୁ ଫୋନ୍ କରି କରି ବର୍ଷେ ପରେ ବର୍ଷ ଯିବ, ସେ ଆପଣଙ୍କ କଲ୍ ଉଠେଇବେ ନାହିଁ। ଖାଲି ନାଁକୁ ମାତ୍ର କାନ୍ଥ ବାଡ଼ରେ ବଡ଼ ବଡ଼ ଚିତ୍ର କରିକି ନାଁ ଲେଖୁଛନ୍ତି। କିନ୍ତୁ ଏଠି ମୁଁ ଆପଣଙ୍କୁ ଆରମ୍ଭରୁ କ'ଣ କହୁଥିଲି, ଏଠି ଆପଣ ଦେଖନ୍ତୁ, ଯେଉଁମାନେ ବି ଅଛନ୍ତି ଏମାନେ ଆଜ୍ଞା ବହୁତ ସରଳ ବିଶ୍ୱାସୀ। ଆପଣମାନେ ଆଙ୍କୁ ଯାହା କହିବେ ସେ ତାଙ୍କୁ ସତ ଭାବିଦେବେ। କିନ୍ତୁ ଆଙ୍କର ସରଳ ଯେଉଁ ବିଶ୍ୱାସ ରହିଛି ଏବଂ ସ୍ୱାଭିମାନ ଯେଉଁ ଲୋକମାନେ ରହିଛନ୍ତି, ଏମାନଙ୍କର ଭରପୁର ଫାଇଦା ଉଠାଯାଉଛି। କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ଲୋକମାନଙ୍କୁ ସଚେତନତା କରିବାର ଆବଶ୍ୟକତା ରହିଛି। ଶିକ୍ଷାଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ଆଙ୍କ ପାଖରେ ଅସୁବିଧା ଅଛି। ସମସ୍ତେ ଆସୁଛନ୍ତି, ଫଟୋ ଭିଡ଼ିଓ ଉଠାଉଛନ୍ତି, ପଞ୍ଚାୟତରୁ ବି ଲୋକ ଆସୁଛନ୍ତି ଏବଂ ନିର୍ବାଚନ ସମୟରେ ମଧ୍ୟ ଆପଣ ଦେଖିବେ ମଉସା ନମସ୍କାର, ମାଉସୀ ନମସ୍କାର କରିକି ବହୁତ ଲୋକ ଆସିବେ, କିନ୍ତୁ ଲୋକଙ୍କ ସମସ୍ୟାରେ ଛିଡ଼ା ହେବା ପାଇଁ କେହି ନାହାନ୍ତି। ଆଉ ଆମ ଲୋକଙ୍କୁ ଯେଉଁଠି ଦେଖନ୍ତୁ ସଭା ସମିତି, ଭୋଜି ଏସବୁ ଜିନିଷ ହେଉଛି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖିକି ତାଙ୍କୁ ସଭା ସମିତିକୁ ନେଉଛନ୍ତି, କିନ୍ତୁ ତାର ବହୁତ ବି ଫାଇଦା ନିଆଯାଉଛି। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବା, ଆପଣ ସାମ୍ବାଦିକତା କରୁଛନ୍ତି ସମସ୍ତେ, ଆମେ ବି ସାମ୍ବାଦିକତା କରୁଛୁ, ସମାଜର କିଛି ଉନ୍ନତି ହେବ ବୋଲି ଆମେ ମଧ୍ୟ ଚିନ୍ତା କରୁଛୁ। ସେଥିପାଇଁ ଅନ୍ତତଃ ପକ୍ଷେ ସମସ୍ତେ ଆସନ୍ତୁ, ମିଳିମିଶିକି ଆମେ ସମସ୍ତେ କାମ କରିବା ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କେମିତି ସମସ୍ୟା ମୁକ୍ତ ହେବ ତାହା ଚିନ୍ତା କରିବା।